ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ଆମେ ତ ତାହା ତ ଜାଣିଛେ ଅଗଷ୍ଟ 15 ଜାନୁଆରୀ 26 ପ୍ରତିବର୍ଷ ଥରେ ହିଁ ଆସେ। ଅଗଷ୍ଟ 15 ଥରେ ଆସେ, ଜାନୁଆରୀ 26 ଥରେ ଆସେ। ଆଉ ଏଇ ଅଗଷ୍ଟ 15 ବା କିମ୍ବା ଜାନୁଆରୀ 26ରେ ଆମେ କ'ଣ କରୁ ତାହା ବି ସମସ୍ତେ ଜାଣିଛନ୍ତି। ପତାକା ଉତ୍ତୋଳନ କରିଥାଉ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା କେହି ଜାଣିଛନ୍ତି କି? ଫାର୍ଷ୍ଟ କ୍ୱେଶ୍ଚନ, ଅଗଷ୍ଟ 15 ଯେଉଁ ତିରଙ୍ଗା ପତାକାର ଡିଜାଇନ କିଏ କରିଥିଲେ? ସେକେଣ୍ଡ କ୍ୱେଶ୍ଚନ, ଯେଉଁ ଅଗଷ୍ଟ 15ର ତ୍ରିରଙ୍ଗା ପତାକା ଆମେ ଯାହା ଉଡ଼ଉଛେ, ଉତ୍ତୋଳନ କରୁଛେ, ତାହା ପ୍ରଥମେ କିଏ ଉଡ଼ାଇଥିଲେ? 3 ନମ୍ବର କ୍ୱେଶ୍ଚନ, ଯେଉଁ ଅଗଷ୍ଟ 15 ପାଇଁ ଆମେ ପତାକା ଉତ୍ତୋଳନ କରୁଛେ, ଯେଉଁ ତ୍ରିରଙ୍ଗା ପତାକା ମଝିରେ ଗୋଟେ ଅଶୋକ ଚକ୍ର ଥାଏ, ସେ ଅଶୋକ ଚକ୍ର କେଉଁ ଜିନିଷକୁ ସୂଚାଏ? ଯଦି କେହି ଜାଣିଥିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତର ଦେବେ ସେମାନଙ୍କୁ ମୋ ତରଫରୁ କିଛି ନା କିଛି ଉପହାର ନିଶ୍ଚିତ ସେମାନଙ୍କ ପାଇଁ ରହିବ। ଆଉ ଯିଏ ଭିଡ଼ିଓଟିକୁ ସେୟାର କରିକି, ଲାଇକ୍ କରିକି, ସ୍କ୍ରିନଶଟ୍ ମାରିକି ଏଇ କମେଣ୍ଟରେ ପଠେଇବ, ସେମାନଙ୍କ ପାଇଁ ବି କିଛି ଉପହାର ମୋ ତରଫରୁ ପାଇବ। ଯଦି ବିଶ୍ୱାସ ନଥିବ ବେଳେ ଟ୍ରାଏ କରିକି ଦେଖନ୍ତୁ। ମୁଁ ସମସ୍ତଙ୍କ ଭଳି ନୁହେଁ, ମୁଁ ଅନ୍ୟମାନଙ୍କ ଭଳି ହେବାକୁ ଚାହୁଁନି। ମୁଁ ମୋ ନିଜ ତରଫରୁ କିଛି ନୂଆ କରିବା ପାଇଁ ଚାହୁଁଛି ଏ ଅଗଷ୍ଟ 15 ଉପଲକ୍ଷେ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସ୍କ୍ରିନଶଟ୍ ମାରନ୍ତୁ, କମେଣ୍ଟରେ ପଠାନ୍ତୁ। ଦେଖି ଆପଣଙ୍କ ପାଖରେ ଆପଣଙ୍କ ଉପହାର ମିଳିଯିବ। ଜୟ ହିନ୍ଦ, ଜୟ ଭାରତ।